परिस्थिति पर गुड़ाए परिवर्तन होती जहाँद्वारा कि पकड़ भी रखा जाए ग्राम्य परिवेश एथर गुड़ाए लेडीज मानी गुड़ाए प्रोग्राम करमती अलता सिंदूर मेहेन्दी आचीर कार्यक्रम दोली कार्यक्रम नाट्य नाच कार्यक्रम ता छड़ा
ଆପଣଙ୍କର ମ୍ୟୁଜିକ୍ ଚେୟାରର ବି କାର୍ଯ୍ୟକ୍ରମ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆଉ ପିଠାପଣାଠୁ ଆରମ୍ଭ କରିକି ଗୁପଚୁପ, ଦହିବରା, ଆଳୁଦମ, ଆପଣଙ୍କର ପାପଡ଼ି ଚାଟ୍, ଆଉ ସୋଡ଼ା, ଲସି, ସବୁ ଜିନିଷର ଆୟୋଜନ କରାଯାଇଛି। ଆମର ମାନନୀୟ କର୍ପୋରେଟର ଶ୍ରୀମତୀ ପ୍ରୀତିନନ୍ଦା ରାଉତରାୟଙ୍କର ବରିଷ୍ଠ ଉଦ୍ୟମରେ ଏ ବିଗତ 4 ବର୍ଷ ଧରି ରଜର କାର୍ଯ୍ୟକ୍ରମ ଚାଲି ଆସୁଛି। ଏଥିପାଇଁ ଛୋଟ ଛୋଟ ଝିଅମାନେ, କଲୋନୀର ଝିଅମାନେ ଏବଂ ସ୍ତ୍ରୀ ଲୋକମାନେ ବହୁତ ଭଲ ଭାବେ ଏନ୍ଜୟ କରୁଛନ୍ତି। ବହୁତ କଲଚରାଲ୍ ପ୍ରୋଗ୍ରାମ୍ ବି ଆରେଞ୍ଜମେଣ୍ଟ ହେଇଛି। ମହିଳା ପୁରୁଷ ସମସ୍ତଙ୍କର ବା ପିଲାମାନଙ୍କର ବହୁତ ଗଣସମାଗମ ହେଇଛି। ଆମେ ଖାଇବା ଷ୍ଟଲ୍ ବି କରିଛୁ, ଡ୍ରିଙ୍କ୍ସ ବି ବ୍ୟବସ୍ଥା କରିଛୁ। ଆଉ ଏଥିରେ ଆମର ସ୍ଥାନୀୟ କର୍ପୋରେଟର ମ୍ୟାଡ଼ାମ ଶ୍ରୀମତୀ ପ୍ରୀତିନନ୍ଦା ରାଉତରାୟଙ୍କର ଅତୁଳନୀୟ ଅବଦାନ ରହିଛି। ସେ ଆମକୁ ବହୁତ ସବୁ କ୍ଷେତ୍ରରେ ସହଯୋଗ କରନ୍ତି, ଆଉ ସେ ମଧ୍ୟ ଆମକୁ କମିଟମେଣ୍ଟ କରିଛନ୍ତି ଯେ ଏ ବର୍ଷ ଗୋଟେ କିଛି ପିଣ୍ଡିଟେ କରିବି, ଭଲ ପିଣ୍ଡିଟେ କରିବି। ଗଲା 4 ବର୍ଷ ଧରିକି ଲାଗି ରହିଛି ରଜ ଉତ୍ସବ, 3 ଦିନ ଯାକ ଭଲ ଗହଳି ହେଉଛି, ଲୋକମାନେ ବି ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ କର୍ପୋରେଟର ମ୍ୟାଡ଼ାମ ପ୍ରୀତିନନ୍ଦା ରାଉତରାୟ ଏହାର ଇନିସିଏଟିଭ୍ ପୁରା ନେଇ ଖୁବ୍ ଭଲ ଭାବରେ କରୁଛନ୍ତି। ସମସ୍ତଙ୍କୁ ତାଙ୍କୁ ଧନ୍ୟବାଦ।